ଶୁଣ ହେ ସରକାର ଅର୍ଥାଭାବରୁ ଅଟକିଛି କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ସହାୟତା ପାଇବାରୁ ବଞ୍ଚିତ ହେବା ପରେ ବୃଦ୍ଧଙ୍କ ଧାରଣା ସେପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ବୈଦେଶ୍ୱର ଗ୍ରାମବାସୀ। ନଭେମ୍ବର 5-7 ତାରିଖ ଯାଏଁ ଯୁକ୍ତ 2 ଅପ୍ସନାଲ ପରୀକ୍ଷା କଳା ବାଣିଜ୍ୟ ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। କୋରୋନା ପାଇଁ ମାର୍ଚ୍ଚ 23-28 ଯାଏଁ ହୋଇପାରିନଥିଲା ପରୀକ୍ଷା। ରାଜ୍ୟ ପୋଲିସ ପକ୍ଷରୁ 61ତମ ଶହୀଦ ଦିବସ ପାଳନ। କରୋନାରେ ଶହୀଦ ହୋଇଥିବା 41 ଜଣ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ପୋଲିସ କମିଶନର ଜଣାଇଲେ ଶ୍ରଦ୍ଧାଞ୍ଜଳି। ମାଲକାନଗିରି ମାଓବାଦୀଙ୍କ ବର୍ବରତା। ଯୋଡ଼ାମ୍ବ ନିକଟ ଖଜୁରୀଗୁଡ଼ାଠାରେ ଜଣଙ୍କ ଗଳାକାଟି ହତ୍ୟା କଲେ ଲାଲବାହିନୀ। ଦୁଇ ଜଣଙ୍କୁ ବଣାନ୍ତକ ଆକ୍ରମଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ଫଳରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 48 ଘଣ୍ଟା ପାଇଁ ଗଞ୍ଜାମ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଜଗଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା, ଶକ୍ତିପୀଠମାନଙ୍କରେ ଆଜି ଷଷ୍ଠୀ ପୂଜା। କରୋନା କଟକଣାରେ ଚାଲିଛି ମାଙ୍କ 16 ଉପଚାର। ସେପଟେ ଜଳଚଞ୍ଚଳ ଶକ୍ତିପୀଠ ବିନା ଭକ୍ତରେ ଚାଲିଛି ମାଙ୍କ ନବରାତ୍ର ପୂଜା।